ହାଏ ଷ୍ଟୁଡେଣ୍ଟସ୍, ଆଜି ଆମର ଏକ୍ସପେରିମେଣ୍ଟଟି ହେଲା ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଅମ୍ଳ, ଧାତୁ, ଟେଷ୍ଟ ଟ୍ୟୁବ୍, ନିର୍ଗମ ନଳୀ, ଷ୍ଟାଣ୍ଡ, ବିକର, ଡ୍ରପର ଓ ସାବୁନ ପାଣି। ଷ୍ଟାଣ୍ଡରେ ଲାଗିଥିବା ଏକ ଟେଷ୍ଟ ଟ୍ୟୁବ୍ରେ ଆମେ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା। କିଛି ଜିଙ୍କ ଦାନାକୁ ନେଇ ଟେଷ୍ଟ ଟ୍ୟୁବ୍ରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟରେ ମିଶାଇବା। କର୍କ ଲାଗିଥିବା ଏକ ନିର୍ଗମ ନଳୀକୁ ଟେଷ୍ଟ ଟ୍ୟୁବ୍ର ମାଉଥରେ ଲଗାଇବା ଏବଂ ନିର୍ଗମ ନଳୀର ଅନ୍ୟ ପଟଟିକୁ ଆମେ ସାବୁନ ପାଣି ମଧ୍ୟରେ ରଖିବା। ଟେଷ୍ଟ ଟ୍ୟୁବ୍ର ତଳ ଭାଗରେ ଦେଖିପାରିବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ଜିଙ୍କର ପ୍ରତିକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ଗ୍ୟାସ୍ ଦ୍ୱାରା ଛୋଟ ଛୋଟ ବବୁଲ୍ ସୃଷ୍ଟି ହେଉଛି। ଟେଷ୍ଟ ଟ୍ୟୁବ୍ ମଧ୍ୟରେ ସୃଷ୍ଟି ହେଉଥିବା ଗ୍ୟାସ୍ ନିର୍ଗମ ନଳୀ ମଧ୍ୟ ଦେଇ ସାବୁନ ପାଣିରେ ମିଶିବା ଦ୍ୱାରା ସାବୁନ ପାଣିରେ ବବୁଲ୍ ସୃଷ୍ଟି ହେଉଛି। ହାଇଡ୍ରୋଜେନ୍ ଗ୍ୟାସ୍ର ଉପସ୍ଥିତି ଜାଣିବା ପାଇଁ ଆମେ ଏକ ଡିଆସିଲି କାଠିକୁ ଜାଳି ବିକର ମଧ୍ୟରେ ଥିବା ବବୁଲ୍ସ ପାଖକୁ ନେବା। ଜଳନ୍ତା ଡିଆସିଲି କାଠିଟିକୁ ପୁଣି ଥରେ ବିକର ମଧ୍ୟରେ ଥିବା ବବୁଲ୍ସ ପାଖକୁ ନେବା। ଆମେ ଦେଖିଲେ ଗ୍ୟାସ୍ଟି କିପରି ପପ୍ ସାଉଣ୍ଡ କରି ଜଳି ଉଠିଲା। ଏଥିରୁ ଜାଣିଲେ ସୃଷ୍ଟି ହୋଇଥିବା ଗ୍ୟାସ୍ଟି ହାଇଡ୍ରୋଜେନ୍ ଗ୍ୟାସ୍ ଅଟେ। ଏହି ଏକ୍ସପେରିମେଣ୍ଟରୁ ଆମେ ଜାଣିଲେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ।